କଟକଣା ବିବାଦରେ ଲିଙ୍ଗରାଜ ଜାଗର, ସେବାୟତଙ୍କ କୋଭିଡ ଟେଷ୍ଟ ଆରମ୍ଭ, ଜିଦ୍ରେ ଅଟଳ ବ୍ରାହ୍ମଣ ଓ ବଡ଼ୁ ନିଯୋଗ, ଦାବି ପୂରଣ ନହେଲେ ବନ୍ଦ ରହିବ ନୀତିକାନ୍ତି। ଆଉ ଦିନକ ପରି ମହାଶିବରାତ୍ରି, ଏଥର ନିରାଡମ୍ବର ହେବ ଜାଗର। ଏଥିପାଇଁ ଏସ୍ଆର୍ସି ଜାରି କରିଛନ୍ତି କଟକଣା। ସବୁ ଜିଲ୍ଲାପାଳ ଓ ପୌର କମିଶନରଙ୍କୁ ଚିଠି ଲେଖାଯାଇଛି। ଶିବ ମନ୍ଦିର ଭିତରେ ଓ ବାହାରେ ଗହଳି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଙ୍ଘନ କରିବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କରୋନାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏହାକୁ ନେଇ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଜାଗର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜାଗର ବେଳେ ମନ୍ଦିର ଭିତରେ ସେବାରେ ନିୟୋଜିତ ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ଆଜିଠୁ ଆରମ୍ଭ ହୋଇଛି। ପଜିଟିଭ୍ ଚିହ୍ନଟ ଥିବା ସେବାୟତଙ୍କୁ ପୂଜାରୁ ନିବୃତ୍ତ କରାଯିବ। ଭକ୍ତଙ୍କ ପାଇଁ ମନ୍ଦିର ଭିତରେ ଓ ବାହାରେ 200 ମିଟର ଦୂରତା ଯାଏଁ ବ୍ୟାରିକେଡ୍ କରାଯାଇଛି। କୋଭିଡ ନିୟମ ମାନି କିଭଳି ଦର୍ଶନ ଚାଲିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ ନିଜ ନିଜ ଜିଦ୍ରେ ଅଟଳ। ବଡ଼ୁ ନିଯୋଗର ବକେୟା, ଶ୍ରାବଣୀ, ପ୍ରାପ୍ୟ ଓ ପରମ୍ପରା ରକ୍ଷା ଦାବି କରୁଛି ବ୍ରାହ୍ମଣ ନିଯୋଗ। ଦାବି ପୂରଣ ନ ହେଲେ ବୁଧବାର ନୀତିକାନ୍ତି ବନ୍ଦ ନେଇ ଉଭୟ ନିଯୋଗର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦେବୋତ୍ତର କମିଶନର ସହ ମନ୍ଦିର ପ୍ରଶାସନ ଓ ବିଏମ୍ସିର ଅଧିକାରୀସ୍ତରୀୟ ଟିମ୍ ଆଲୋଚନା କରି ସମସ୍ୟାର ସମାଧାନ କାଢ଼ିବାକୁ ଆଶା ରଖିଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ। ଆମେ ତ ସହଯୋଗ କରିବୁନି ବୋଲି ଅଲରେଡ଼ି ପ୍ରଶାସନକୁ ଜଣାଇ ଦେଇଛୁ। କାଲି ଦେବୋତ୍ତର କମିଶନ ଭେଟିକି ମଧ୍ୟ ମୁଁ ମୋର ଅଭିଯୋଗ କରିଛି। ଆଶ୍ଚର୍ଯ୍ୟ ଲାଗୁଛି, ହାଇକୋର୍ଟଙ୍କର ଅର୍ଡ଼ର ଥାଇ ଏହାକୁ ଇମ୍ପ୍ଲିମେଣ୍ଟ କରିବାରେ ଏତେ ଅସମର୍ଥ ଦେବୋତ୍ତର କମିଶନ କାହିଁକି? କ'ଣ ଏଠି ଅସୁବିଧା ରହିଗଲା ଯେ ହାଇକୋର୍ଟ ଅର୍ଡ଼ରକୁ ଏତେ ଅବମାନନା କରାହେଇଛି? ମୁଁ ଏ ଗଣମାଧ୍ୟମରେ କହୁଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ଏକୁ ହସ୍ତକ୍ଷେପ କରନ୍ତୁ। ଦରକାର ପଡ଼ିଲେ ଏଠି ଦେବୋତ୍ତର କମିଶନକୁ ହଟାନ୍ତୁ। ଯେଉଁଟା ବଡ଼ୁ ନିଯୋଗର ତରଫରୁ ଯେଉଁ ଦାବି କରାଯାଇଛି ଯେ ଆମକୁ ଶ୍ରାବଣୀ ପ୍ରାପ୍ୟ ଦିଆଯାଉ, ସେ ସମ୍ପର୍କରେ ମଧ୍ୟ ମୁଁ ଗତକାଲି ଆଲୋଚନା କରିଛି ଏଣ୍ଡାମେଣ୍ଟ କମିଶନଙ୍କ ସହିତ। ଆଜି ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ମୋର ଆଶା ଯେ ସବୁ ସେବାୟତ ଆମକୁ ସହଯୋଗ କରିବ, ରାତି 10 ବେଳକୁ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ମହାଦୀପ ଉଠିବ। ଗୋଟିଏ ପଟେ କୋଭିଡ କଟକଣା, ଅନ୍ୟପଟେ ବ୍ରାହ୍ମଣ ନିଯୋଗ ଓ ବଡ଼ୁ ନିଯୋଗଙ୍କ ଦାବି। ଏହାରି ଭିତରେ କିଭଳି ହେବ ଲିଙ୍ଗରାଜର ଜାଗର ଯାତ୍ରା, ତାହା ଉପରେ ନଜର। ଭୁବନେଶ୍ୱରରୁ ସତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।